ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ ଆମେ ଆଜି ଆସିଛୁ ଦଶପଲ୍ଲା କୁଆଁରିଆ ଡ୍ୟାମ୍ ବୋଲି। ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି ଆପଣମାନେ ନୟାଗଡ଼ ଡିଷ୍ଟ୍ରିକ୍ଟରୁ 40 କିଲୋମିଟର ଦୂର ଦଶପଲ୍ଲାକୁ ଆସିବେ। ସେଇଠାରୁ 8 କିଲୋମିଟର ଦୂରରେ ଆପଣ ମାର୍କେଟରୁ ଦୁର୍ଗା ବଜାର ମାର୍କେଟରୁ ଆପଣ 8 କିଲୋମିଟର ଦୂରକୁ ଗଲେ ଆପଣଙ୍କୁ ପଡ଼ିବ ଏହି ଡ୍ୟାମ୍ଟି। ଏହି ଡ୍ୟାମ୍ଟି ବହୁତ ବଢ଼ିଆ ପାର୍କ ଗୋଟେ ଏବେ ନୂଆ ହେଇଛି, ଭଗବାନଙ୍କର ଷ୍ଟାଚ୍ୟୁ ହେଇଛି, ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ାକ ଅଛି। ଆପଣମାନେ ଆସିକି ଏଠୁ ମଜା ନେଇପାରିବେ। ଲୋକେସନ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଦେଇଦେବି। ଆଉ ଏଠାରେ ଯଦି ଆପଣମାନେ କିଛି ଇଭେଣ୍ଟ କିମ୍ବା ପାର୍ଟି ଫାର୍ଟି କିଛି ବି ଅର୍ଗାନାଇଜ୍ ଯଦି କରିବାକୁ ଚାହୁଁଛନ୍ତି ନମ୍ବରରେ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ନମ୍ବର ଦେଇଦେବି। ସେଇଠି ଆପଣଙ୍କୁ ଏଠି ଯାହା ବି ଝିଅମାନେ ଅଲ୍ ଓଭର୍ ଓଡ଼ିଶାରୁ ଝିଅମାନେ ବି ଟୁରିଷ୍ଟ ଆସିକି ଏଠି ପିକନିକ୍ କରିବାକୁ ଚାହୁଁଛନ୍ତି ଆପଣମାନେ ନମ୍ବରରେ କଣ୍ଟାକ୍ଟ କରିକି ଏଠାରୁ ଆପଣ ଯାହା ବି ଭୋଜି ପାଇଁ ଆବଶ୍ୟକ ଡେକ୍ଚି କଢ଼େଇ ସବୁ ଜିନିଷ ଆପଣଙ୍କୁ ଆଭେଲେବୁଲ୍ କରାଯିବ। ଆଉ ଏଠି ଆପଣଙ୍କୁ ଯାହା ବି ସୁବିଧା ଦରକାର ଆପଣଙ୍କୁ ଏଠି ସୁବିଧା ମିଳିପାରିବ। ଆଉ ଦେଖନ୍ତୁ ନେଚର୍ ବହୁତ ସୁନ୍ଦର। ଆଉ ଆପଣ ଆସନ୍ତୁ କେବେ ଏଇଟାକୁ ଭିଜିଟ୍ କରିବା ପାଇଁ। ବହୁତ ବଢ଼ିଆ ଟୁରିଷ୍ଟ ପାଇଁ ଡେଭଲପମେଣ୍ଟ ଏଠି କରାଯାଉଛି। ଏଠି ବହୁତ ସାରା ପିକନିକ୍ ସ୍ପଟ୍ ଅଛି। ଆପଣମାନେ ଚ୍ୟାନେଲ୍ରେ ମୋର ବନେଇକି ଥାଆନ୍ତୁ, ନେଚର୍ର ମଜା ଉଠାନ୍ତୁ। ଆଉ ଏଇଠି ବହୁତ ସାରା ନେଚର୍ ସହିତ ଆପଣମାନେ ପୁରା ଆଟ୍ରାକ୍ଟ ହେଇଯିବେ। ବହୁତ ସୁନ୍ଦର ପାହାଡ଼, ବହୁତ ସୁନ୍ଦର ସନ୍ଧ୍ୟାବେଳର ଯେଉଁ ବିୟୁଟି ଆପଣ ଦେଖିଲେ ପୁରା ଆତ୍ମା ବିମୋହିତ ହେଇଯିବେ। ତ କେବେ ଆସନ୍ତୁ ଏଠାକୁ ବୁଲି। ଆପଣମାନଙ୍କୁ ଏଠି ଶୀତ ଋତୁରେ ବହୁତ ବଢ଼ିଆ ପିକନିକ୍ କରିବା ପାଇଁ ମିଳୁଛି, କିନ୍ତୁ ଆପଣମାନେ ଶୀତ ଋତୁରେ ଯଦି ଆସିବେ ଏଠାରେ ଆପଣଙ୍କୁ ଜାଗା ମିଳିବ ନାହିଁ, କାରଣ ବହୁତ ସାରା ଲୋକ ଏଠି ଭୋଜି କରିବାକୁ ପିକନିକ୍ କରିବାକୁ ଆସନ୍ତି। ବହୁତ ବଢ଼ିଆ ଜାଗା। ଭୁବନେଶ୍ୱରରୁ ଏଇଟାର ଡିଷ୍ଟାନ୍ସ ରହୁଛି 135 କିଲୋମିଟରରୁ 140 କିଲୋମିଟର ପାଖାପାଖି। ଆପଣମାନେ ଯେଉଁମାନେ ବି ଭୁବନେଶ୍ୱରରୁ ରହୁଛନ୍ତି ସେମାନେ ମଧ୍ୟ ଆସିକି ବୁଲାବୁଲି କରିକି ଯାଆନ୍ତୁ। ଜୟ ଜଗନ୍ନାଥ।